କର ହେଉଛି ଆମର ମୌଳିକ ସିନେମା। ଏ ସିନେମା ଆମେ ଦେଖିବା, ଆଉ ମୌଳିକ ଯେଉଁ ଆମେ ଶବ୍ଦ କହୁଛେ ସେ ଶବ୍ଦର ମାନେ ପ୍ରତିପାଦନ ହେଉଛି ଏ ପାୱାର ସିନେମା। ନିଚ୍ଛକ ଓଡ଼ିଆ କାହାଣୀ, ଆମ କାହାଣୀ, ଆମେ ଛାତିରେ ହାତ ରହିଥିବା ଆମ କାହାଣୀ, ଆମ ଓଡ଼ିଆର ବାସ୍ନା ପ୍ରତି ମୁହୂର୍ତ୍ତରେ ଆପଣ ପାଇବେ, ଏଇଟା ମୋର 100% ଗ୍ୟାରେଣ୍ଟି। ଏଥରକ ରଜରେ ପାୱାର ଦେଖନ୍ତୁ, ଆଉ କଥାରେ ନାହିଁ କାମରେ ଦେଖନ୍ତୁ। ଏ କେକେ ଭାଇ ନିହାତି ବଳଶାଳୀ ଲୋକ, ସିଏ ବାଡ଼େଇ ପାରିବେ, ଆମେ ତ ଦୁର୍ବଳ, ଆମେ ତାଙ୍କୁ ବାଡ଼େଇ ପାରିବାନି। ତ ବଡ଼ ଭାଇ ସିଏ ତ କ୍ୟାରେକ୍ଟରରେ ତାଙ୍କର ଟିକେ ସିଏ ଅଛନ୍ତି ଭିଲିଆନ, ଆମେ ବି ଅଛୁ ପଜିଟିଭରେ ଅଛୁ, ତାପରେ କିଛି ମୁହୂର୍ତ୍ତ ପରେ କିଛି ପୁଣି ନେଗେଟିଭ ହେଇଯାଉଛୁ। ତ ସିନେମାରେ ଅଛି ଟୁଇଷ୍ଟ ବହୁତ ସାରା ଅଛି, ଆପଣ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ କହୁଛି ଯେ ଆପଣ ପ୍ରଥମ ସିନ୍ ଦେଖିବା ପର୍ଯ୍ୟନ୍ତ, ଲାଷ୍ଟ ସିନ୍ ଦେଖିବା ପର୍ଯ୍ୟନ୍ତ ଆପଣ ଟଏଲେଟ୍ ବି ଯାଇପାରିବେନି। ନା ହଁ, ପଣ୍ଡା ପୁଅ ଅଣ୍ଡା ଦେବେ କି ଅଣ୍ଡା ଖାଇବେ ସେଇଟା କଥା ହେଲା ଭାଇ। ରଜରେ ଏଥରକ ପୁରା ପାୱାର ଭାଇ, ନୀଳ ଭାଇ। ଆରେ ଆମେ ଦି ଭାଇ ଯାହା କହିବା ସେଇଟା ବୁଝିବେ ନା? ନନା କହୁଛନ୍ତି ମାନେ ଏଥରକ ହବ, ଆମେ ଦି ଜଣ କହୁଛେ ରଜରେ ପାୱାର ଦେଖିବା ପାଇଁ ଆସ, ପାୱାର ଫଲୋସ ପାୱାର ପାୱାରଫୁଲ। ବାବୁକୁ, ସମ୍ବିତକୁ, ଯିଏକି ମୋତେ ଚୁଜ୍ କଲେ ଏଇ ଚରିତ୍ର ପାଇଁ, ଆଉ ମୋ କୋଆର୍ଟିଷ୍ଟମାନଙ୍କୁ ଯେଉଁମାନଙ୍କ ସହଯୋଗରେ ମୁଁ କରିପାରିଛି ଏ ଚରିତ୍ରଟି, ତ ବାସ୍ ଏଇ ଗୋଟେ ଅଲଗା ପ୍ରକାରର ଚରିତ୍ର, କମ୍ପ୍ଲିଟ୍ ଅଲଗା ପ୍ରକାରର ଚରିତ୍ର, ଆପଣଙ୍କୁ ଦେଖିଲେ ଖୁସି ଲାଗିବ, ମଜା ଲାଗିବ। ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ, ତ ଆପଣମାନେ ଆସନ୍ତୁ ସମସ୍ତେ ଥିଏଟର ଫିଲ୍ମଟିକୁ ଦେଖିବା ପାଇଁ ଆସନ୍ତୁ, ପାୱାର ଦେଖନ୍ତୁ। ଆପଣ କାହା ସପୋର୍ଟରେ, ଗୋଲାପ ନା ବେଣ୍ଟର? ମୁଁ ଦୁଇ ଜଣ ସପୋର୍ଟରେ ନାହିଁ, ଆମର ନିଜର, ମୁଁ ମିଲୁ କାଣ୍ଡି ସପୋର୍ଟରେ ଅଛି। ପୁରା ମନକୁ ଛୁଇଁବ, ପୁରା ଖାଣ୍ଟି ଓଡ଼ିଆର ବାସ୍ନା ଅଛି। ଆପଣଙ୍କୁ ଫିଲ୍ମ ଦେଖିଲେ ନିଜର ନିଜର ଫିଲ୍ ହେବ, ଆପଣ ନିଜେ ନିଜ ସହିତ ରିଲେଟ୍ କରିପାରିବେ ଫିଲ୍ମକୁ। ଥ୍ୟାଙ୍କ ୟୁ।